ତ ଆଜି ଆମେ ଆରମ୍ଭ କରିବା ଓଡ଼ିଆର ଦଶମ ଶ୍ରେଣୀ ଗ୍ରାମାର ପ୍ରଥମ ବିଷୟ ବାକ୍ୟ ବିଚାର। ତ ଦେଖିବା ବାକ୍ୟ ବିଚାର କ'ଣ। ଆମେ ବାକ୍ୟ ବିଚାର ବୋଲି ଯେଉଁ କହୁଛେ, ବାକ୍ୟ ଆଗ ବୁଝିବାକୁ ପଡ଼ିବ ଯେ ବାକ୍ୟ କ'ଣ। ବାକ୍ୟ କହିଲେ ଆମେ କ'ଣ ବୁଝିବା ସେଇଟା ଜାଣିବା ଯେ ବାକ୍ୟ କ'ଣ। ଆମେ ତ ସମସ୍ତେ କହିଦେଉଛେ, ନର୍ମାଲି ଆମେ କଥାବାର୍ତ୍ତା ବି କରୁଛେ, କେବେ ଥରେ ଭାବିଛେ ଯେ ବାକ୍ୟଟା କ'ଣ, ବାକ୍ୟଟା ବନା ହେଲା କେମିତି? ତ ବାକ୍ୟକୁ ବନାଇବା ପାଇଁ ଆମର ମନର କିଛି ଭାବନା ପୁଣି ଦରକାର, କିଛି ଶବ୍ଦ ଦରକାର। ତ ସେଥିପାଇଁ କୁହାଯାଇଛି ଯେ ସେଥିପାଇଁ ବି ଆମେ ମଧ୍ୟ କହିପାରିବା ବାକ୍ୟ କହିଲେ କେତେ ଗୁଡ଼ିଏ ପଦ ବା କେତେ ଗୁଡ଼ିଏ ପଦର ସମାହାରକୁ ଆମେ ବାକ୍ୟ ବୋଲି କହୁଛେ। ତ ବାକ୍ୟ ଆମେ କାହା କହିବା ଏଠି? କେତେ ଗୁଡ଼ିଏ ପଦର ସମାହାର, ବା ଏମିତି ବି ଆମେ କହିପାରିବା ଏକ ବା ଏକାଧିକ ପଦ ଗୁଡ଼ିକର ସମାହାରକୁ ବାକ୍ୟ କୁହାଯାଏ। ତାପରେ ଏବେ ଦେଖିବା କ'ଣ କେବଳ ଖାଲି ସେ ପଦ ଗୁଡ଼ିକ ହେଇଗଲେ ବାକ୍ୟ ଆମର ହେଇଯାଉଛି? ନାଇଁ, ବାକ୍ୟ ବନେଇବା ପାଇଁ ହେଲେ ମଧ୍ୟ ଆହୁରି ପାଞ୍ଚଟା ଜିନିଷ ଦରକାର। ସେଗୁଡ଼ା କ'ଣ କ'ଣ ନା ତାର ବାକ୍ୟର ଯୋଗ୍ୟତା ଥିବା ଦରକାର, ତା ସହିତ ତାର ଆସକ୍ତି, ଆକାଂକ୍ଷା, ଖଣ୍ଡବାକ୍ୟ, ଶେଷଟି ବାକ୍ୟାଂଶ। ତ ଆଜି ଆମେ ଯୋଗ୍ୟତାଟା ପଢିବା। ଯୋଗ୍ୟତା କ'ଣ ଆକ୍ଚୁଆଲି ଏଇଟା ଆମେ ଦେଖିବାକୁ ପଡ଼ିବ ଯେ ବାକ୍ୟ କହିଦେଲେ ପୁଣି ବାକ୍ୟର ପୁଣି ଯୋଗ୍ୟତା ଥିବା ଦରକାର ନା। ତ ଯୋଗ୍ୟତା ଦେଖିବା ଯେ ଯୋଗ୍ୟତା କ'ଣ। ତ ଆମେ ଦେଖିବା ବାକ୍ୟର ଯୋଗ୍ୟତା କ'ଣ। ଆମେ କିଛି ଏକ୍ସାମ୍ପଲ ନେଇଯିବା, ଯେମିତିକି ଗଛଟି ପାଣିରେ ଜଳୁଛି ବା ବାଳକଟି ଆକାଶରେ ଉଡୁଛି। ମତେ ଗୋଟେ କଥା ଏଠି କୁହ ଯେ ଗଛଟା ପାଣିରେ କେବେ ପାଣିର କାମ କେବେ ଜଳେଇ ପାରିବ କି? ଗଛ ତ ପାଣିରେ କେବେ ଜଳେଇ ପାରିବନି। ତାପରେ ଆଉ ଗୋଟେ କଥା ଦେଖିବା, ବାଳକଟି ଆକାଶରେ ଉଡିପାରିବ? ବାଳକର କଣ ପର ଅଛି ନା ସେ ଉଡିପାରିବ? କିନ୍ତୁ ଏଥିରେ କଣ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଏ ଯଦିଓ ବାକ୍ୟ ଆମର ହେଇଗଲା, କିନ୍ତୁ କଣ ହଉଛି ଏଠି ତାର ଅର୍ଥ ବୁଝୁନି କିଛି, ତାର କୌଣସି ଏଠି ଯୋଉ ପଦ ଗୁଡ଼ିକ ରହିଲା ତାର କୌଣସି ପ୍ରକାର ସମ୍ବନ୍ଧ ହିଁ ରହୁନି। କିନ୍ତୁ ଯଦି ଆମେ କହିବା ଯେ ଗଛଟି ନିଆଁରେ ଜଳୁଛି, ବାଳକଟି ପଡ଼ିଆରେ ବୁଲୁଛି। ଏବେ ଦେଖ, ଗଛଟି ନିଆଁରେ ଜଳୁଛି ଅର୍ଥାତ୍ ବାଳକଟି ପଡ଼ିଆରେ ବୁଲୁଛି। ଯେ ଗଛରେ ନିଆଁରେ ଜଳେ, କାହିଁକିନା ନିଆଁର କାମ ହଉଛି ଜଳେଇବା। କିନ୍ତୁ ଏଠି ଆଉ ଗୋଟେ କଥା ଦେଖିବା ଯେ ବାଳକ ନିଆଁର କାମ କଣ, ଯେ ପାଣିଟା କେବେ ଜଳେଇ ପାରିବ ଜିନିଷକୁ? ଜଳେଇ ତ ପାରିବ। ନିଆଁର କାମ ହଉଛି କେବଳ ଜଳେଇବା। ତାପରେ ବାଳକ ତ ଆକାଶରେ ଉଡି ପାରିବନି, ଉଡ଼ିବା କାମ କେବଳ ହଉଛି ପକ୍ଷୀମାନଙ୍କ, ସେଟା ଆମର ଆମର ରହୁଛି ଉଡ଼ିବା କାମଟା। ତେଣୁ ଏଠି ଆମେ କଣ କହିପାରିବା ଯେ ବାଳକଟି ପଡ଼ିଆରେ ବୁଲୁଛି। ତ ଏଠି ଆମେ ଏମିତି କହିପାରିବା ଯେ ବାକ୍ୟଟାକୁ ଯୋଗ୍ୟତା କହିଲେ କଣ ଆମେ ବୁଝିବା ଯେ ବାକ୍ୟରେ ବ୍ୟବହାର କରାଯାଇଥିବା ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ବାକ୍ୟର ଯୋଗ୍ୟତା କୁହାଯାଇଥାଏ। ଆଶା କରୁଛି ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।